ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଆସନ୍ତୁ ଯିବା ଆଜି ବାବା ଧବଳେଶ୍ୱରଙ୍କ ମନ୍ଦିରରେ। କ'ଣ ଆପଣମାନେ କେବେ ଯାଇଛନ୍ତି ବାବା ଧବଳେଶ୍ୱରଙ୍କ ମନ୍ଦିରକୁ? ଆସନ୍ତୁ, ଆଜି ଆମେ ବାବା ଧବଳେଶ୍ୱରଙ୍କ ମନ୍ଦିର ବୁଲିବା। କ'ଣ ଆପଣମାନେ ଜାଣିଛନ୍ତି କି ବାବା ଧବଳେଶ୍ୱରଙ୍କର ମହିମା ବିଷୟରେ? ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବାବା ଧବଳେଶ୍ୱରଙ୍କ ମହିମା ବିଷୟରେ କିଛି କହିବାକୁ ଚାହୁଁଛି। ଦିନେ ଗୋଟେ ଗ୍ରାମରେ ଗୋଟେ ଚୋର ସେ ଗ୍ରାମର ଗୋଟେ ଛୋଟ ବାଛୁରୀକୁ ଚୋରି କରିକି ନେଇଯାଇଥିଲା ଓ ଗ୍ରାମ ଲୋକମାନେ ତାକୁ ଦେଖିଦେଇଥିଲେ। ସେ ଚୋରକୁ ଧରିବା ପାଇଁ ତା ପଛରେ ଗୋଡ଼ାଇଥିଲେ। ଚୋରଟି କିଛି ଉପାୟ ନ ପାଇ ନଦୀ ପାର ହୋଇ ଏକ ମନ୍ଦିରରେ ଆସିକି ବାଛୁରୀଟିକୁ ଲୁଚାଇ ଦେଲା। ତ ଗାଁ ଲୋକମାନେ ବି ତା ପଛେ ପଛେ ଆସିକି ଚୋରଟିକୁ ଧରି ପକାଇଲେ ଓ ତାକୁ ବାଡ଼େଇବେ ବୋଲି କହିଲେ। ଚୋରଟି କିନ୍ତୁ କହିଲା କି ନାଇଁ, ମୁଁ ତୁମ ବାଛୁରୀକି ଆଣିନି, ମୋତେ ଛାଡ଼ିଦିଅ। ଗାଁ ଲୋକମାନେ ସେ କଥା ମାନିବାକୁ ନାରାଜ। ସେମାନେ କହିଲେ କି ତୁ ଏ ମନ୍ଦିର ଭିତରେ ବାଛୁରୀଟିକୁ ଲୁଚାଇ ରଖିଛୁ। ଚୋରଟି ମନେ ମନେ ଠାକୁରଙ୍କୁ ବହୁତ ଡାକୁଥାଏ। ବଞ୍ଚିବାର ଉପାୟ କାହାର ନାହିଁ? ସମସ୍ତଙ୍କର ଅଛି। ତ ଚୋରଟି ସେମିତି ଠାକୁରଙ୍କୁ ପ୍ରାର୍ଥନା କରୁଥାଏ। ତ ସେଇଟା ଦେଖି ବାବା ଧବଳେଶ୍ୱର କ'ଣ କଲେ ନା, ଚୋରଟିକୁ ରକ୍ଷା କରିବା ପାଇଁ ସେ କଳା ବାଛୁରୀଟିକୁ ଧଳା କରିଦେଲେ ଓ ଗାଁ ଲୋକମାନେ ବି ସେ ବାଛୁରୀଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଥିପାଇଁ ବାବା ଧବଳେଶ୍ୱରଙ୍କ ମନ୍ଦିରକୁ, ବାବା ଧବଳେଶ୍ୱର ମନ୍ଦିରକୁ ଧବଳେଶ୍ୱର ମନ୍ଦିର ବୋଲି କୁହାଯାଇଛି। ଯେହେତୁ ସେ କଳା ବାଛୁରୀକୁ ଧଳା କରିଦେଇଥିଲେ, ସେଥିପାଇଁ ତାଙ୍କ ନାମ ଧବଳେଶ୍ୱର ବୋଲି ରଖାଯାଇଛି। ତ ଏଇ ଥିଲା ଆଜି ଆମ ବାବାଙ୍କର କାହାଣୀ। ଏପରି ଥିଲା ଆମ ବାବାଙ୍କର କିଛି ମହାନ ଦୃଶ୍ୟ। ତ ଦେଖନ୍ତୁ, ଆଜି ଆମେ ପୂଜା କଲୁ ବାବାଙ୍କ ପାଖରେ। ଯାହାର ଯାହା ମାନସିକ ଥାଏ କି ପୂଜା ଥାଏ, ସେମାନେ ଯଦି ବାବାଙ୍କ ପାଖରେ ନିଜର ମନ ଇଚ୍ଛା କହନ୍ତି ନା, ତ ବାବା ତାଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି।